ଦୁଇଦିନ ଧରି ହେବାକୁ ଥିବା ସରସ୍ୱତୀ ଶିଶୁ ମନ୍ଦିର ତରଭାର ବାର୍ଷିକ କ୍ରୀଡ଼ାଉତ୍ସବ ଶୁକ୍ରବାର ଆରମ୍ଭ ହୋଇଯାଇଛି। ଏହାକୁ ନେଇ ସକାଳ ଉଦ୍ଘାଟନ ସଭାରେ ବିଦ୍ୟାଳୟର ସଭାପତି ବିଚିତ୍ର ସାହୁଙ୍କ ସଭାପତିତ୍ୱରେ ଅତିଥି ଭାବେ ସୁବର୍ଣ୍ଣପୁର ଜିଲ୍ଲା ଅବସରପ୍ରାପ୍ତ ଶାରୀରିକ ଶିକ୍ଷା ନିରୀକ୍ଷକ ଦୁର୍ଯ୍ୟୋଧନ ରାଉତ, ବିଦ୍ୟାଳୟର ସମ୍ପାଦକ ଲକ୍ଷ୍ମଣ ରଣା, ପ୍ରଧାନ ଆଚାର୍ଯ୍ୟ ସୁଭାଷ ଚନ୍ଦ୍ର ମିଶ୍ର ମଞ୍ଚାସୀନ ରହିଥିଲେ। ଅତିଥି ଶ୍ରୀ ରାଉତ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ କ୍ରୀଡ଼ା କ୍ଷେତ୍ରରେ ବିଶେଷ ଧ୍ୟାନ ଦେବା ସହ ବିଦ୍ୟାଳୟ ତଥା ନିଜ ଦେଶର ସୁନାମ ରଖିବା ନେଇ ଉପଦେଶ ଦେଇଥିଲେ। ଖେଳ ସମୟରେ ସମସ୍ତ ନୀତି ନିୟମ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ନେଇ କହିଥିଲେ। ପ୍ରଧାନ ଆଚାର୍ଯ୍ୟ ଶ୍ରୀ ମିଶ୍ର ଛାତ୍ରଛାତ୍ରୀମାନଙ୍କୁ ଉତ୍ତମ ଖେଳ ପ୍ରଦର୍ଶନ କରିବା ନେଇ ଉତ୍ସାହିତ କରିଥିଲେ। ଛାତ୍ରଛାତ୍ରୀମାନଙ୍କୁ ନେଇ ଶିଶୁ ବଟିକା, ପ୍ରାକ୍ ଶିଶୁ, ଶିଶୁ ବର୍ଗ, ବାଲବର୍ଗ, କିଶୋର ବର୍ଗ ଭଳି ପାଞ୍ଚଟି ବିଭାଗରେ ବିଭକ୍ତ କରାଯାଇଥିଲା। ଏହି ସମସ୍ତ ବିଭାଗ ଗୁଡ଼ିକରେ ଦୌଡ଼, ସଟ୍ପୁଟ୍, ଡିସ୍କସ୍, ଲମ୍ବ ଡିଆଁ, ବେଙ୍ଗ ଡିଆଁ ଆଦି ପ୍ରତିଯୋଗିତାରେ ଅନେକ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ସମସ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମା ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ବିଟିଭି ଓଡ଼ିଆ।